आज ହେଉଛି 14 ଅଗଷ୍ଟ। ସକାଳୁ ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା। ପାଗ ବି ମସ୍ତ। ଠିକ୍ 4ଟା ବେଳେ ଆମେ ବାହାରି ପଡ଼ିଲୁ ଆଜିର ଅଖଣ୍ଡ ଭାରତ କାର୍ଯ୍ୟକ୍ରମ। ଭାରତ ମାତା କି ଜୟ କହିବୁ। ଆଉ ପହଞ୍ଚିଗଲୁ ଏଫ୍ଏମ୍ କଲେଜ ଗେଟ୍ ସାମ୍ନାରେ। ସେଠି ସବୁ ମୋର ପୁରୁଣା ବନ୍ଧୁ ପିଲାମାନଙ୍କୁ ଦେଖି ଭାରି ଆନନ୍ଦ ଲାଗୁଥିଲା। ତିରଙ୍ଗା ପତାକାକୁ ଧରି ଗର୍ବ ବି ଲାଗୁଥିଲା। ଏତେ ବଡ଼ ତିରଙ୍ଗା ପତାକା ଦେଖି ସତରେ ଲାଗୁଥିଲା ମୋ ଦେଶ କେତେ ବଡ଼, କେତେ ମହାନ। କଲେଜ ପିଲା ଓ ଆୟୋଜକ ବି ଗର୍ବର ସହ ତିରଙ୍ଗା ପତାକାକୁ ଧରି ରାଲିରେ ସାମିଲ ହେଇଥିଲେ। आज एक धनुष के बाण पे उतार दो, आरंभ है प्रचंड। ତା ସହିତ ଗୀତର ଆଶାର ବି ଜମୁଥିଲା। ଗୀତ ଭାରତ ମାତା କି ଜୟ ଧ୍ୱନିରେ ନିଜର ଗୋଡ଼ ଏବଂ ମନ ଉଠି ପଡ଼ୁଥିଲା। ଏ କୁନି କୁନି ପିଲାଙ୍କୁ ଦେଖି ତାଙ୍କ ହେଭି ସ୍କିଲ୍ ଆଉ ମୋତେ ଲାଗୁଥିଲା କି ଆଜି ପାକିସ୍ତାନ ଉପରେ ଆଟାକ୍ ହେଇଯିବ। ତାପରେ ଅଖଣ୍ଡ ଭାରତ ମାନଚିତ୍ରରେ ଦୀପଦାନ ସହ ଅଖଣ୍ଡ ଭାରତ ପାଇଁ ସଂକଳ୍ପ ନେଲୁ। ବନ୍ଦେ ମାତରମ୍ ଗୀତ ଗାଇଲୁ ଏବଂ ଭୋଜନ କରି ଘରକୁ ଆସିଲୁ। ଫେରିଲା ବେଳେ ବାଟରେ ଦେଖା ହେଲା ସାଙ୍ଗ ପ୍ରୀତମ, ସାଙ୍ଗରେ ଥିଲେ ସାନ ଭାଇ ଓ ସାଙ୍ଗ ଅସୀମ। ତାପରେ ଘରକୁ ଫେରିଗଲୁ। ଆଉ ଆଜିର ଦିନଟି ଥିଲା ଠିକ୍ ଏମିତି। ଆପଣଙ୍କୁ କେମିତି ଲାଗିଲା? ଆପଣ ବି ମୋ ସହିତ ଥରେ କୁହନ୍ତୁ, ଭାରତ ମାତା କି ଜୟ। का नीड़ हो जो लड़ सका है वो